ସାଙ୍ଗମାନେ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମା ଦେଖୁନାହାନ୍ତି ପାଗଟା କେମିତି ଦେଇଛି। ଆଉ ଏଇ ପାଗ ସହିତ ମଣିଷକୁ ଲୋକଟା ବାହାରେ ଠିଆ ହେଇକି ଭିଡ଼ିଓ କରୁଛି। ମୁଁ କାଇଁ ତାର ଭିଡ଼ିଓ କରିଛି ଯେ? ଏତେ ମୁଁ ଭଉଣୀ ଦେଖିଲ, ଟିକେ ଗୋଟେ ଦୁଃଖ ଦେଖା ଲାଗୁଥିଲା। କିଏ ଆଉଛି। ଛାଡ଼, ସେ ତ ଭିଜିବ। ମୁଁ ଯାଉଛି, ଯିବି ଗାଧେଇ। ଗାଧେଇକି ଆସି ସାରିଲା ପରେ ମୁଁ ଟିକେ ଫ୍ରେଶ୍ ହେଇକି ଏମିତି ଫଟୋ ସବୁ ଉଠେଇଦେଲି। ତାପରେ ମୋ ନଣନ୍ଦମାନେ ଆସିକି ପହଞ୍ଚି ଯାଇଥିଲେ ମୋ ସ୍ୱାମୀଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଦୁଇ ଜଣ ନଣନ୍ଦ ରାକ୍ଷୀ ବାନ୍ଧିବା ଦେଖିକି ମୋର ବି ମନ ହେଲାଣି ଯେ ମୁଁ ଆମ ଘରକୁ ଯିବି। କାହିଁକି କହିଲେ, ମୋର ବି ଭାଇଟା ଅଛି ନା। ଶାଶୁ ଘରୁ ପରା ଯେ ଆସନ୍ତି ସେ ରାକ୍ଷୀ ବାନ୍ଧିବ। ଯେହେତୁ ଆମ ପୁଅର ଦେହ ଖରାପ, ସେ ଆସିନି, ତେଣୁ ମୁଁ ଯିବି ବାନ୍ଧିବା ପାଇଁ। ରାକ୍ଷୀ ବନ୍ଧା ସାରିଲା ପରେ ଆମେ ଗୋଟେ ଦମଦାର ବ୍ରେକଫାଷ୍ଟ କରିଥିଲୁ। ଦେନ୍ ମୁଁ ଟିକେ ମେକଅପ୍ ସେକଅପ୍ ହେଇ ବାହାରିଗଲି ଆମ ଘରକୁ। ସେଠି ବାହାରିଲା ପରେ ଆମ ପୁଅ ପୁରା ରେଡ଼ି ହେଇକି ବସିଥିଲା। ଆମ ପୁଅ ହାତରେ ରାକ୍ଷୀ ବାନ୍ଧିଲେ। ଆଉ ମୋର ସେଠି ଗୋଟେ ଛୋଟ ଭାଇଟେ ଅଛି, ଯାହାକୁ ଆମେ ପୁଅ କରିଛୁ, ତା ହାତରେ ଗୋଟେ ରାକ୍ଷୀ ବାନ୍ଧିଲି। ଆଉ ସିଏ ରାକ୍ଷୀ ତ ଯାହା ବାନ୍ଧିଲା ବାନ୍ଧିଲା, ଏତେ ମଜା କରୁଥିଲା କୁହନ୍ତୁନି। ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ଜଲ୍ଦି ଜଲ୍ଦି ମୋ ଶାଶୁ ଘର ଫେରି ଆସିଲି। ଆସିଲା ବେଳକୁ ନଣନ୍ଦ ରାଣୀ କରିଛନ୍ତି ମଟନ୍। ମଟନ୍ଟା ଦେଖାଯାଉଛି ଯେମିତି, ଟେଷ୍ଟ ବି ସେମିତି ଥିଲା। ଦେଖୁନାହାନ୍ତି, ଭାତ ପୁରା ଗଳଗଳ ହେଇକି ଗଳିଗଲା। ଆଉ ଏଇଭଳିଆ ଭାବରେ ଆମ ଲଞ୍ଚଟା ପୁରା ସରିଥିଲା। ଦେନ୍ ରାତିରେ ଆମେ ଡିନର୍ କରିଥିଲୁ ପୁରା ସାଧା, ଡାଲି, ଭାତ, ଭେଣ୍ଡି ଆଳୁ ଭଜା। ଆଉ ଏଇସବୁ କାହାର ଫେଭରେଟ୍, ମୋତେ ନିହାତି କହିବେ।